ମିଛ ସୁଦୁ ମିଛ ସୁଦୁ ମିଛ କାହାକୁ କହିଲୁ କାହାକୁ କହିଲୁ କାହାକୁ କହିଲୁ ବିରାଧି ବୀରବର ନବକୋଟି କର୍ଣ୍ଣାଟ ଉତ୍କଳ କଳେ ବର୍ଗେଶ୍ୱର ଲକ୍ଷ ରାଜାଙ୍କ ମୌଢ଼ମଣି ପ୍ରବଳ ପ୍ରତାପୀ ଶ୍ରୀ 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 ଶହେ ଆଠ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବ ବିଜେ କରୁଛନ୍ତି। ମିଛ ସୁଦୁ ମିଛ ସୁଦୁ ମିଛ ହେଲା। ମୁଁ ହେଉଛି ନରସିଂହର ଆଟେଣ୍ଡାଣ୍ଟ ଭଗବାନ ମହାପାତ୍ର ଓରଫ ଭଗିଆ। ମୋ ଦରମା 7,350 ଟଙ୍କା। କିଳା ତ ନେଇଥିଲି ଆଉ ଭଗିଆରେ ସୂର୍ଯ୍ୟକୁ କହିଲି ସେ ଝିଅଟାକୁ ଉଠି ଆଣେ ଲାଗି। ଯେମିତି ଯାଇକି ସେଠି ପୋଲିସ ପହଞ୍ଚି ଯାଇଛି ସେ ଜାଗା ଛାଡ଼ିକି ମୁଁ ଚମ୍ପଟ। କ'ଣ ଚାକିରି କରିଥାନ୍ତି ପୋଲିସ ଆଖୋବା ଖାଇବା ଲାଗି। ମୁଁ କହିଲି ଏଠି ଚାକିରି କରିବା ଦରକାର ନାହିଁ, 7,350 ଟଙ୍କା ଦରମା, ଏ ଚାକିରି ମୋତେ ପୋଷଉନି, ସେଥିପାଇଁ ସେଠୁ ମୁଁ ଚାକିରି ଛାଡ଼ିକି ପଳେଇ ଆଇଛି। ଏମିତି ଗୋଟେ ମାଲଦାର ପାଟିକି ମୁଁ ପଟେଇଛି, ତା ପାଖରେ ଯେତିକି ଧନ ସମ୍ପତ୍ତି ଖାଲି ଗଚ୍ଛିତ ହେଇକି ରହିଛି, ଜୀବନ ସାରା ବସିକି ଖାଇଲେ ବି ସରିବନି। ଯାଇଥାଏ ଝିଅକୁ ମୁଁ ଫସେଇନି, ମୁଁ ପୁରା ରାଜକୁମାରୀକି ଫସେଇ ଦେଇଛି ଭଗିଆରେ। ମୁଁ ଯଦି ତାକୁ କହିଥାନ୍ତି ମୁଁ ହେଉଛି ଏ ନରସିଂହର ଆଟେଣ୍ଡାଣ୍ଟ ଭଗବାନ ମହାପାତ୍ର ଓରଫ ଭଗିଆ, ମୋ ଦରମା 7,050 ଟଙ୍କା, ସେ କ ମୋତେ ବାହା ପାଇଁ ରାଜି ହେଇଥାନ୍ତା। ମୁଁ ତାକୁ କହିଦେଇଛି ମୁଁ ପୁରୀ ଗଜପତି ରାଜାଙ୍କ ବଡ଼ ପୁଅ, ସେଇଥିପାଇଁ ମୋର ରାଜପୋଷାକ ଆଜି କଦମ୍ବାଳ ହାଟରୁ ମୁଁ ତାକୁ କିଣିକି ଆଣିଛି 1200 ଟଙ୍କା ଦେଇକି। ନା ଏ ରାଜପ୍ରସାଦ ଭିତରକୁ ଆସିଛି ମାନେ ଏଠି ଟିକେ ମୁଁ ଠିଆ ପାଲା କରିବି, ଠିଆ ପାଲା କରାଇ ସାରିଲା ପରେ ଏ ରାଜପ୍ରସାଦ ମୁଁ ଛାଡ଼ିବି। ଏଠି ଟିକେ ବର୍ତ୍ତମାନ ମୁଁ ଆରମ୍ଭ କରିବି ଠିଆ ପାଲା। ଏ ଲକ୍ଷ୍ୟଦେବର ସୁଜନ ମଣ୍ଡଳୀ, ଲକ୍ଷ୍ୟଦେବର ବିଦ୍ୟାର ମଣ୍ଡଳୀ, ଲକ୍ଷ୍ୟଦେବ ମୋର ମାତୃସ୍ଥାନିଆ ଭାତୃସ୍ଥାନିଆ ଭଗ୍ନିସ୍ଥାନିଆ ଓ ଛୋଟ ଛୋଟ ପିଲାମାନେ। ଏ ଲକ୍ଷ୍ୟଦେବେ କବି ହେଉଛନ୍ତି ଯାଜପୁର ଜିଲ୍ଲାର ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କରି ଲିଖରରୁ ଏ ହେଉଛି କବିତା ମୋର ଆରମ୍ଭ। ଆଜି ଏଇଠି ହବ ଠିଆ ପାଲା ରାଜାପ୍ରସାଦ ଭିତରେ। ଧୀରେ ଘେ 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 ନ କାନ ନରେ କୃଷ୍ଣ ବିଳମ୍ବିତ, ଧୀରେ ଘେ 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 ନ କାନ ନରେ କୃଷ୍ଣ ବିଳମ୍ବିତ, ଧୀରେ ଘେ ବାସଲ୍ୟ ମମତା ଘେନି, ବାସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ଧୀରେ ଘେ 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 ନ କାନ ନରେ କୃଷ୍ଣ ବିଳମ୍ବିତ, ଧୀରେ ଘେ ଭଗିଆରେ। ରାଜପ୍ରସାଦ ଖୋଲା ଅଛି, ଆଉ ଡେରି କରନା, ଏ ସୁବର୍ଣ୍ଣ ସୁଯୋଗ ଆଉ ମିଳିବନି, ଯେତେ ଶୀଘ୍ର ପାରୁଛୁ ରାଜପ୍ରସାଦ ଭିତରକୁ ପଶି ଯା। ଦେଖିବୁ ସେଠି ବାପା ପଶିଗଲା, କ'ଣ ବାପା ପଶିଗଲା, ସଲା ବାପା ପଶିଗଲା କ'ଣ ବି ମୋ ମୁଣ୍ଡ ଖରାପ କରିଦେବୁ କି? ହଁ ହାଲା କରୁଛି ଏତେ ବଡ଼ ଝିଅଟା ରହିଣୀ, ବାପା ପଶିଗଲା, ବାପା ପଶିଗଲା, ବାପା ଯଦି ମୁଁ ତ କୁଆଡ଼େ ପଶିନି, ମୁଁ ଛିଡ଼ା ହେଇଛି ପଶିଲି କ'ଣ? ଓହୋ ବାପା, ଇଏ ମହଲ ଭିତରକୁ ମୋ ବର ପଶିଗଲା। ନା ବ୍ଲଡ଼ ପ୍ରେସର ଆରମ୍ଭ ହେଇଯିବ ମୋତେ ଆଉ। ହେଲେ ଏଇ ଏଇଠୁ ଟିକେ ପୁରା ହେଲୁଣି, ତତେ ବାହା ଦେଇଥିଲେ ତୋ ଦି ପାଖରେ ଦି ହେଁସେ ପିଲା ଛୁଆ ଶୁଅନ୍ତେନି, ଡାକୁଛୁ କ'ଣ ନା ବାପା ପଶିଗଲା? ସେଟା ବାପ ଝିଅଙ୍କର ତ ଘରଦ୍ୱାର ନାହିଁ, ରାଧା ସାହେବଙ୍କ ଦ୍ୱାରା ଆମେ ଏଠି ଅଛନ୍ତି, ତତେ ଭଲ ପାଇଁ ରାସ୍ତା ପୁରୁ କିଏ ଏମିତି ଗୋଡ଼େଇଲ,
तु बापा पसिगला बापा पसिगला बापा पसिगला हला बापा म भेसवास पोशाक रे को जणा पड़जी आमे राजा घर दयारे बंचि थे बोली ओ सेईटा बस सत तते जे देखिबो मते जे देखिबो से कहिबो तु हरिबोल ब्रह्मचारी जियो बुली रे मा आउ का जियो हे तते देखिले कहिबो कि को राज्य रो राजांगरो राजा जियो राजकुमारी ठीक अछि बापा पूरा पूरी ठीक कहि छ मु सेई राजा को जियो कहि पूरी गजपति राजा को बडो पको फसि देई र र र र र र र र काकू कहिलु काकू कहिलु काकू कहिलु पुरी गजपति राजा को बड़ पुओ र चापी ता मु आउ टिके सुनै र ओफ हरि बोल रे बोल बोल हे गुलु रे बापा तू काकू पुछै दिछु पुरी गजपति राजा को बड़ पुओ हो हो की भाग्य रे हरि बोल पूरा हरि बोल पकेबु पुरी रे तरा आउ आ गजपति राजा को समुधि हबु रथ ऊपर चढ़ी गिरी छेरा पहरा देखिबु रे हरि बोल मा आउ देरी करना पापा आउ डेरी करना जेते शीघ्र पारु तू तू आ ताको आपड़े करी पळे जा पुरी पुरी पळेले मते सेठी नै जबु सेठी रहिबी हो हो बापा सिया तो मते बाहे सारु तू हां हां जे बाहे सारु बापा सेई गजपति जुवराज ये महल भीतर को पसि गलेनी देखो बापा ताको अगर तमे मते लक्ष्मी नुओ राजकुमारी बोल डाकिबो हां हां तते उसे कते मते कहियो पुरी बोला मु आउ छ कता जानी नै मु तते लक्ष्मी बोल डाकिबी डाकिबी राजकुमारी नाउ बे तते कोन डाकिबी मु जाउ छी राजा साहेब को हरे पुरना पिन दे मु भी आसी छिडा हबी राजा को भलिया कथा बर्ता करबी कि जे असुविधा नै तमे नै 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 कई कई कप याद आसला तरको बापा हो तमर जो चेहरा तमे जते जा पिंद्र को राजा को भली देखा जिवो ना सला चेहरा ता तमरो डाउन मु ताको एबे कोन करि परिबे को आइ रो कोन कहिबी कोनो कहिबो ये मोहल्ला रे तमे जगवाली आलो मा बापा को एति तळु को कर देलु जगवाली बोली कहिबी मोहल्ला रे जगवाली बापा तमे को छत्र जगवाली हे जाउछ लक्ष्मी तमे कोउठी बापा रवि पापा हे आसी गेले बापा कोन करबी राजा राजकुमारी रो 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 पापा आसी गेले भगवान मु कौन कहले लक्ष्मी कौन कहले लक्ष्मी भगवान कौन कहले लक्ष्मी भगवान मत अनेक झी भगवान डाकि तम भगवान डाक ना पूरा नियारा लक्ष्मी लक्ष्मी तुम भगवान डाक ना बहुत मीठा लगे लगे जुवराज जिते भितर को ने से मीठा मीठा लगे लेखा जीव कारण राजकुमारी को कंठ तो कंठ नुह बीड़ा अच्छा तुम मुझे देखी लक्ष्मी लक्ष्मी ये कौन तुम बापा भगवान ये नहीं नहीं ये मो बापा नुह ये मोहन जगुआली मो बापा तो 7 वर्ष हला मलेनी जगुआली कोन हला छेड़ा छोड़ कहू ना तुम बापा मलेनी हां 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 तुम बापा मलेनी हां हां तुम बापा मलेनी मलेनी म 7 वर्ष नु 5 वर्ष हबो रे हे सला ये सोहा बुढ़ा तो राजा साहब को देह खराब बेले नर्सिंग होम जाइला मत देखी मुझे कथबार्ता हो बारंबार देखा कि पचारे मऊसा घरे किए अच्छा कहला ना मौसी देहांत हो गला घरे केवल बढ़ला झीटा जदि चीनी देला भगिया रे ना ना टे ट्राएल करवा का ना मुझे देखी ये पर ठाकुर राजा पूरी रथ यात्रा छेरा पहरा करूथा बेले तमे तांको टीवी रे देखि थिवो अवश्य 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 मु छेरा पहरा करेनी मो बापा छेरा पहरा करंती मो बापा को मुह मो देखिया को ठीक एका भलिया तो तमको देखिला देखिला लागु थिवो हां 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 ठीक सेति पे बाबूचो मे कोठी देखि छु कोठी देखु टीवी रे देखि छु ओ जगवाली हां कोन कोना यति बेले तमरे एई कथा ना ना जुवराज आछंदी हाँ। तांको अवर्थना करे बंदोबस्त करो हां से कथा राजकुमारी मते कहियो पड़िबो हो मते टिके एकुटिया छाड़ो एकुटिया कोन टोटल छाड़ दी गोली मां देखुछु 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 जुवराज कोन होतंदी केमति झुलुचंदी काई झुलुचंदी कइ परिबु कइ परिबु ने सुनु जुवराज हाथी पिठरे जीवा से करंतु
ଏଠି ତ ହାତୀ ନାହିଁ, ତେଣୁ ହାତୀ ଯେମିତି ଝୁଲିଲେ ଯୁବରାଜ ସେମିତି ଝୁଲୁଛନ୍ତି। ହାତୀ ଝୁଲିଲା, ହାତୀ ଝୁଲିଲା, ହାତୀ ଝୁଲିଲା, ହାତୀ ଏମିତି ଗଣ୍ଠି ପକେଇବୁ ଯୁବରାଜ, ଯେତେ ଟାଣିଲେ ବି ଗଣ୍ଠି କଚିବାର ନାହିଁ। ମୁଁ ଯାଉଛି, ଆସୁଛି। ବାପା, ତମ ଝିଅ କଣ ସେ କଥା ବୁଝିବାକୁ ପଡିବ? ନା ନା, ମୁଁ ଆଜି ସବୁ କାମ ସାରିଦେବି, ସବୁ ସବୁ ଶୀଘ୍ର ଠୁ ଗଲ ତେଲ କିଛି ରଖିବୁନି, ସବୁ ବାକି ସବୁ ଯାଅ ଶୀଘ୍ର। ଆଜ୍ଞା, ମୁଁ ଆସୁଛି ଯୁବରାଜ, ଆପଣ ଏଠି ଅବସ୍ଥାନ କରିଥାନ୍ତୁ। ଜଗୁଆଳି, ପୁଣି କଣ ହେଲା କାଞ୍ଚ ଛିଡ଼ାଲ? କୋଉଠି ଦେଖିଛି ବୋଲି ଭାବୁଛି। ଆରେ ଇଏ ଶଳା ଜଗୁଆଳି ବୁଢ଼ାର ମନେ ପଡ଼ିଯିବ କି? ଯଦି ମନେ ପଡ଼ିଗଲା ଭଗିଆରେ, ଥରେ ପୋଲିସ ଆପଣଙ୍କୁ ମୁକୁଳିକି ଆଇଛୁ। ଇଏ ହଉଛି ରଜାଘର ପାଠ ଛଅ ଦୁନେ ଆଠ, ରଜାଘର ଜେଲ ଅଛି, ଜେଲ ଯିବାକୁ ପ୍ରସ୍ତୁତ ହେଇଯାରେ ଭଗିଆ, ଜେଲ ଯିବା। ନା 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 ନା, ସେ ଶଳା ଜଗୁଆଳି ବୁଢ଼ାର ମନେ ପଡ଼ିବା ପୂର୍ବରୁ ମୁଁ ରାଜକୁମାରୀକି ପ୍ରେଗନେଟ କରିଦେବି। ଭଗବାନ, ଭାବୁଛି କଣ? ଭାବୁଛି କଣ? ଆମର ତ ବାହାଘର ହବ, ଆମର ତ ବାହାଘର ହବ, ହେଲେ ପିଲା ପିଲି କେତେଟା ହବ? କେତେଟା? ହଁ, ଯେତେଟା କହିବ ସେତେଟା ହବ। କହିବ ଯଦି ଗାନ୍ଧାରୀ ଭଳି ମୁଁ ଶହେ କରିଦେବି। ନା, ଶହେ ପିଲା ହେଲେ ପୁଣି ମହାଭାରତ ହବ। ଶହେ ପିଲା ମୋର ଦରକାର ନାହିଁ, ମୋର ଦରକାର ଗୋଟିଏ ପିଲା। ହଁ ହଁ, ଗୋଟେ ଛୁଆ ଆମ ଦରକାର, ସେ ରାଜଗାଦିରେ ବସି ରାଜା ହବ। ନା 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 ନା, ରାଜା ହବାଟା ବଡ଼ କଥା ନୁହଁ, ରାଜା ହବାଟା କ'ଣ ବଡ଼ କଥା ନୁହେଁ। ଲକ୍ଷ ଲକ୍ଷ ଓଡ଼ିଶାବାସୀ ଚାହିଁ ବସିଛନ୍ତି, ଲକ୍ଷ ଲକ୍ଷ ଓଡ଼ିଶାବାସୀ ଚାହିଁ ବସିଛନ୍ତି ପୁରୀ ରଥ ଟଳାରେ। ସେ ରଥ ଆଗରେ ଛେରା ପହଁରା କରିବ କି? ଯଦି ପିଲାପିଲି ନହେଲା, ପିଲାପିଲି ହବନି କେମିତି? ନା, ମାନୁଫ୍ୟାକ୍ଚରସ୍ ବେଳେ ବେଳେ ଡିଫେକ୍ଟ ଥାଏ। ଏଇ ଯେମିତି ମୋ ଜେଜେ ବା ହାଇ ପଇଲେ, ମୋ ଜେଜେ ବା ହାଇ ପଇଲେ, କିନ୍ତୁ ମୋ ଜେଜେ ମାଙ୍କର କିଛି ପିଲାପିଲି ହେଲାନି। କ'ଣ କହିଲ? ତମ ଜେଜେ ବା ହାଇ ପଇଲେ, ତମ ଜେଜେ ମାନେ ପିଲାପିଲି ହେଲାନି? ଆଉ ତମେ କୋଉଠୁ ଜନ୍ମ ହେଲ? ନା ନା ନା, ମୋ ଜେଜେ ମୋ ବାପାଙ୍କୁ ପୋଷ୍ୟ ପୁତ୍ର ଭାବେ ଗ୍ରହଣ କଲେ। ଏମିତି କଥା? ହଁ ହଁ, ଆମର ତ ବାହାଘର ହବ, ତାପରୁ ଟିକେ ଆମର ତ ବାହାଘର ହବ, ତାପରୁ ଟିକେ ଦେଖିଦେବା କି? ଦେଖିନବା? କଣ ଦେଖିନବା? ମାନେ ପିଲା ଜନ୍ମ କରିବାର କାପାକୁଲୁ ତମ ପାଖରେ ଅଛି ନା ନାହିଁ? ସେଥିରେ ମୋର ଆପତ୍ତି ନାହିଁ, ମୁଁ ତ ତମକୁ ମନ ସମର୍ପି ଦେଇଛି। ଏ ଦେହଟାରେ କଣ ଅଛି ଯେ? ଭଗିଆରେ ପାର୍ଟି ରେଡ଼ି ରେ ଭଗିଆ, ଇଏ ଚାନ୍ସ ଛାଡ଼େ ନା, ଇଏ ଚାନ୍ସ ହାତ ଛଡ଼ା କରନା, ପାର୍ଟି ରେଡ଼ି, ଧାଡ଼ି ଦେଖି ମାଡ଼ି ଯା ରେ ଭଗିଆ। ଭଗବାନ, ପୁଣି କଣ ଭାବୁଛ? ନାଇଁ ନାଇଁ, ମୁଁ ଭାବୁଛି କଣ, ଆମର ତ ବାହାଘର ହବ, ହେଲେ ମିଳନ ପର୍ବଟା କୋଉଠି ହବ? ମିଳନ ପର୍ବ? କାହିଁକି କୋଉଠି ହବ? ଏଇଠି ହବ, ଏଇ ମହଲରେ। ଆସ ଆସ ରାଜକୁମାରୀ, ଆସ, ଆଉ ଡେରି କର ନା ରାଜକୁମାରୀ, ଆସ ଶୀଘ୍ର ଶୀଘ୍ର ଚାଲି ଆସ, ଲାଗି ଯାଅ ଲାଗି ଯାଅ ରାଜକୁମାରୀ। ନାଇଁ ନାଇଁ ନାଇଁ, ମତେ ଲାଜ ଲାଗୁଛି। ଲାଜ କଣ, ଲାଜ କଣ, ଲାଜ କଣ ମତେ କରୁଛ? ଲାଜ କରିବା କିଛି ଦରକାର ନାହିଁ, ଚାଲ ରାଜକୁମାରୀ, ଆମେ ରାଜପ୍ରସାଦ ଭିତରେ କରିବା ଠିଆ ପାଲା ନା ଛୁଆ ପିଲା।